ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ତାହା ବାସ୍ତବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନଥିବାର ଜଣାପଡ଼ିଛି। ତେବେ ସରକାରଙ୍କ ପକ୍ଷରୁ ଯୋଜନା କାର୍ଯ୍ୟକାରୀ ହେଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ତଦାରଖ କରୁଥିବା ଅଧିକାରୀମାନଙ୍କ ଇଚ୍ଛାଶକ୍ତି ଅଭାବ ପଦାରେ ପଡ଼ିଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପଣସପୁଟ ଗ୍ରାମରେ, ଯେପରିକି ସରକାର ଯୋଜନା ଏଠାରେ ସାତ ସପନ। ପ୍ରତିଦିନ ଲଗାଣ ବର୍ଷାରେ ବୈପାରିଗୁଡ଼ା ଅଞ୍ଚଳ ବେହାଲ ହୋଇପଡ଼ିଛି। ଏମାନଙ୍କ ପାଖକୁ ପ୍ରଶାସନ ଏ ପର୍ଯ୍ୟନ୍ତ ଯାଇଥିବାର ଜଣାପଡ଼ିନି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପଣସପୁଟ ଗ୍ରାମର ସଦାଖରା ଘରେ ଲଗାଣ ବର୍ଷା ହେବା ଦ୍ୱାରା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବାରୁ ପରିବାର ସଦସ୍ୟମାନେ ଖୋଲା ଆକାଶ ତଳେ ରାତ୍ରି ଜୀବନଯାପନ କରୁଛନ୍ତି। ସଦାଖରା ଜଣେ ଦିନ ମଜୁରିଆ ହୋଇଥିବା ବେଳେ 5 ଦିନ ହେବ ତାଙ୍କ ଘର ଭାଙ୍ଗି ଯାଇଥିବାରୁ ସେମାନେ ଭୋକ ଉପାସରେ ଦିନ କାଟୁଥିବାର ଜଣାପଡ଼ିଛି। ଏମାନଙ୍କୁ କେବେ ପକ୍କା ଘର ମିଳିବ ତାହା କହିବା କଷ୍ଟକର ବିଷୟ। ସରକାରଙ୍କ ପକ୍ଷରୁ ଏହି ପରିବାରକୁ ସରକାର ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।